ଆନନ୍ଦପୁର ପୌରପାଳିକାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପୌର ନିର୍ବାଚନ ନେଇ ତତ୍ପରତା ପ୍ରକାଶ ପାଇଥିବା ବେଳେ 24 ତାରିଖ ଗୁରୁବାର ଦିନ ଆନନ୍ଦପୁର ପୌରପାଳିକାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଆନନ୍ଦପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଗୋପୀନାଥ କୁଅଁର ପୌରପାଳିକାର ଚୂଡ଼ାନ୍ତ ଭୋଟର ତାଲିକା ପୁସ୍ତକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉନ୍ମୋଚନ କରିଛନ୍ତି। ଭୋଟର ତାଲିକା ଉନ୍ମୋଚନ ସମୟରେ ରେଭିନ୍ୟୁ ଅଫିସର ପ୍ରଦୀପ କୁମାର ପାଢ଼ୀ, ପଞ୍ଚାନନ ନାୟକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ, ଉପଜିଲ୍ଲାପାଳ କାର୍ଯ୍ୟାଳୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ପୌରପରିଷଦ କାର୍ଯ୍ୟାଳୟରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ ପୌରପରିଷଦ କାର୍ଯ୍ୟାଳୟ କର୍ମଚାରୀଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ଭୋଟର ତାଲିକା ଉନ୍ମୋଚନ କରିଛନ୍ତି। ଆନନ୍ଦପୁର ପୌରପରିଷଦର 16 ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ମୋଟ ଭୋଟର ସଂଖ୍ୟା 30,667 ଜଣ। ସେମାନଙ୍କ ମଧ୍ୟରୁ 15,491 ଜଣ ପୁରୁଷ ହୋଇଥିବା ବେଳେ 15,176 ଜଣ ମହିଳା। 16 ୱାର୍ଡର ଚୂଡ଼ାନ୍ତ ସିଟ୍ ତାଲିକାରେ 1 ୱାର୍ଡ ଅନୁସୂଚିତ ଜାତି ମହିଳା, 2 ୱାର୍ଡ ଅନୁସୂଚିତ ଜନଜାତି, 3 ୱାର୍ଡ ଅନୁସୂଚିତ ଜନଜାତି ମହିଳା, 4 ୱାର୍ଡ ସାଧାରଣ ବର୍ଗ, 5 ୱାର୍ଡ ଅନୁସୂଚିତ ଜାତି, 6 ୱାର୍ଡ ମହିଳା, 7, 8, 9 ଏବଂ 10 ୱାର୍ଡ ସାଧାରଣ ବର୍ଗ, 11 ୱାର୍ଡ ଅନୁସୂଚିତ ଜାତି ମହିଳା, 12, 13, 14, 15 ଏବଂ 16 ୱାର୍ଡ ମହିଳା ଥିବା ଜଣାପଡ଼ିଛି। ପୌର ପରିଷଦର ସର୍ବମୋଟ 33 ବୁଥରେ ମତଦାନ କେନ୍ଦ୍ର କରାଯାଇଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ ପ୍ରକାଶ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।